हेलो ଆପଣ ରମ୍ଭାଦେବୀ କହୁଛନ୍ତି? କୁହନ୍ତୁ। ଆପଣ ଯୋଉ 3 କୁଇଣ୍ଟାଲ ବାଦାମ ଦେଇଥିଲେ ତା ଦେହରୁ 15 କିଲୋ ବାଦାମ ସର୍ଟ ଅଛି। କଣ ହେଲା 15 କିଲୋ ବାଦାମ ସର୍ଟ? इतना सुकून। ବୋଉଲୋ ହଉ ଭାଇ ମୁଁ ପରେ କଲ୍ କରୁଛି ଟିକେ ରୁହ। ହଁ ଶୁଣ କଣ ହେଲା? ସକାଳୁ ଝାଡା ହେଇ ମୋ ପଛ ପୁରା ଫୁରକୁଟିଆ ଗନ୍ଧେଇଲାଣି। ଟିକେ ଡକ୍ଟର କତି କଲ କର। ଆଚ୍ଛା ଠିକ ଅଛି ମୁଁ ଡକ୍ଟରଙ୍କୁ କଲ୍ କରିଦଉଛି, ସେ ଘରେ ଚେକଅପ୍ କରିନେବେ ହେଲା। ସାର୍ ସନାର କଣ ହେଇଛି? କଣ ପାଇଁ ଝାଡା ହଉଛି? ଆଚ୍ଛା ମ୍ୟାଡାମ, ଆପଣଙ୍କ ପୁଅ 10ରୁ 15 କେଜି ବାଦାମ ଖାଇଥିବାରୁ ତାହା ଯୋଗୁଁ ତାଙ୍କର ପ୍ରବଳ ଝାଡା ହଉଛି। ଚଗୁଣି ଖିଆ, ତୁ 15 କିଲୋ ବାଦାମ ଖାଇ ଦେଇଛୁ ସାଲା।